ଦେଖନ୍ତୁ, ମୁଁ ଝାରସୁଗୁଡ଼ାରେ ନିଜେ ଆସିକରି ଦେଖିଲି ଗୋଟେ ବସ୍ ଷ୍ଟାଣ୍ଡ ଯିଏ ଆଜିକି 1.5 ବର୍ଷ ହେଲାଣି ତିଆରି ହେଇକି ଥୁଆ ହେଇଛି, ଖୋଲା ହେଉନାହିଁ, ସେଠି ବସ୍ ଯାଉନି। ଇଏ କ'ଣ ବିକାଶ? ଗୋଟେ ହାର୍ଟ ହସ୍ପିଟାଲ ତିଆରି ହେଇକି ପଡ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର PMKKY ପଇସାରେ, ସିଏ ବି ପଡ଼ିଛି। ଇଏ କ'ଣ ବିକାଶ? ଏ ଅଞ୍ଚଳର ବିସ୍ଥାପିତ ତାଙ୍କୁ ଆଜି ପର୍ଯ୍ୟନ୍ତ ପୁନର୍ବାସ କଲାଗଲା ନାହିଁ। ଇଏ କ'ଣ ବିକାଶ? ଏ ଅଞ୍ଚଳର ଯୁବକ ଯିଏ ବିସ୍ଥାପନ ହେଇଛି ତାକୁ ରୋଜଗାର ନିଯୁକ୍ତି ଦିଆଗଲା ନାହିଁ। ଇଏ କ'ଣ ବିକାଶ? ଏ ଅଞ୍ଚଳରେ ଜଳସେଚନ 990 କୋଟି ଟଙ୍କାର ଏଠି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇପାରିନି, ଯାହା 220ରୁ ହେବା 2020ରୁ ହେବା କଥା। ଇଏ କ'ଣ ବିକାଶ? କେଉଁ ବିକାଶ କଥା ଆପଣ କହୁଛନ୍ତି? ମୁଁ ଯଦି ବିକାଶର ହିସାବ ଗଣେଇବି, ବିକାଶ ନାଁରେ ଝାରସୁଗୁଡ଼ାବାସୀଙ୍କୁ ବିନାଶ ଆଡ଼କୁ ନେଇଛି ବିଜୁ ଜନତା ଦଳ। ଏଠି ବିକାଶ ହେଇନି, ଆଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ଆଜି ଏଠି ଗୋଟେ ଅଭାବନୀୟ ନିର୍ବାଚନ ହେଉଛି। ପ୍ରଥମେ ସିଏ ତ ଆମ ସମସ୍ତଙ୍କ ଏକ ଦୁଃଖଦାୟକ ଘଟଣା, ତେଣୁ କେଉଁ ବିକାଶର କଥା କହୁଛନ୍ତି? ଆମେ ବିକାଶ ଆପଣଙ୍କୁ ଦେଖାଉଛୁ ଗ୍ରାଉଣ୍ଡ ଜିରୋରେ, ଆପଣ ଏଠି କିଛି କରିନାହାନ୍ତି, ଖାଲି ପାଟିରେ କହିଲେ କ'ଣ ହେବ? ଚାଲନ୍ତୁ ଗ୍ରାଉଣ୍ଡ ଜିରୋରେ ଆମ ସାଙ୍ଗରେ ଠିଆ ହେବେ, ଆମକୁ ଦେଖେଇବେ କିଭଳି ଭାବରେ ଆପଣ ଅବହେଳିତ କରିଛନ୍ତି ଝାରସୁଗୁଡ଼ାବାସୀଙ୍କୁ, ସ୍ପଷ୍ଟ ଜଳ ଜଳ ହେଇକରି ଦେଖାଯାଉଛି। ତେଣୁ ଆପଣ କେଉଁ କଥା କହୁଛନ୍ତି? ଏଠି ବିକାଶ ନାଁରେ ଲୋକଙ୍କୁ ଆପଣ ବିନାଶ ଆଡ଼କୁ ନେଇଛନ୍ତି। ଦେଖନ୍ତୁ, ଏଠି ଆମେ ଦୁଇଟା କଥା କଥା ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲା ଯିଏ ଓଡ଼ିଶାକୁ ଅଧିକା ରେଭିନ୍ୟୁ ଦେଉଛି, କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ତା ପ୍ରତି ଅବିଚାର କରୁଛି। ଏଠିକାର ସମସ୍ତ ଯୁବକମାନେ ଏଠି ଅବହେଳିତ ହୋଇଛନ୍ତି, ଏଠିକାର ଲୋକମାନଙ୍କ ପାଖରେ ପାଣି ନାହିଁ, ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚୁନାହିଁ, ଅନେକ କଥା ନାହିଁ ନାହିଁର ଜିଲ୍ଲା ହେଇଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଏ ସମସ୍ତ ବିଷୟକୁ ଭାରତୀୟ ଜନତା ପାର୍ଟି ମୁଦ୍ଦା କରିବ, ନିଶ୍ଚିତ ଭାବରେ ଲୋକ ଏଠି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଏଠି ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି, ଏଠି ମାଇକ୍ରୋ ମ୍ୟାନେଜମେଣ୍ଟର ଆବଶ୍ୟକତା ନାହିଁ, ଯେଉଁମାନେ କାମ କରିଥାନ୍ତି ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟର ଆବଶ୍ୟକତା ପଡ଼େ ନାହିଁ। ଆଜି ବିଜୁ ଜନତା ଦଳ ଲୋକଙ୍କର କାମ କରିନାହିଁ ବୋଲି ଏଠି ମାଇକ୍ରୋ ମ୍ୟାନେଜମେଣ୍ଟର କଥା କହୁଛି, ଯଦି କାମ କରିଥାନ୍ତା ମାଇକ୍ରୋ ମ୍ୟାନେଜମେଣ୍ଟର ଆବଶ୍ୟକତା ପଡ଼ିନଥାନ୍ତା।